ଆଉ ଗୋଟେ ବହୁତ ବଡ ଖୁସି ଖବର, ମୁଁ ଯାଉଛି ଗୋଟେ ବି ଗ୍ରେଡ୍ ମୁଭି କରିବା ପାଇଁ। ଆପଣମାନେ ବି ଆପଣ ଦେଖିବାକୁ ଯିବେ ନା ନାହିଁ? ନିଶା ଗୋଟେ ଓଡ଼ିଶାର ସେକ୍ସି କୁଇନ୍, ହଟ୍। ସେଥିପାଇଁ ମୁଁ ଭାବେ ମୋ ପ୍ରେମିକମାନେ ମୋତେ ଘୁରି ଘୁରି ନ ଦେଖିଲେ ତାଙ୍କୁ ମନ ଶାନ୍ତି ହୁଏନି। ମେ ବି ଆପଣମାନେ ଜାଣିଛନ୍ତି, ଦୁଇ ଦିନ ତଳେ ଇନଷ୍ଟାରେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଛି। ଲୋକମାନେ କହୁଛନ୍ତି, ମ୍ୟାଡ଼ାମ ଆପଣ ଟିକେ ଲାଇଭ୍ରେ ଆସନ୍ତା। ବିଶ୍ୱାସ କରନ୍ତୁ, ଏଇଟା ମୁଁ ମିଛ କହୁନି, ଆପଣ ଦେଖିଦିଅନ୍ତୁ। ମୋର ଯାଇକି କମେଣ୍ଟରେ ଦେଖିଦିଅନ୍ତୁ, ଯାଇକି କହୁଛନ୍ତି ମ୍ୟାଡ଼ାମ ଆପଣ ଯେତେବେଳେ ଲାଇଭ୍ରେ ଆସୁଛନ୍ତି କ'ଣ କହୁଛନ୍ତି। କିନ୍ତୁ ହସିବାର କିଛି ନାହିଁ, ଆପଣମାନେ ଦେଖନ୍ତୁ ଏଇଠି ବାଇଟ୍ସ ନେଲା ସମୟରେ ବି ଲୋକମାନେ କିଛି ଟୋକା ମାନେ ଥରେ ରାଉଣ୍ଡ ମାରିଗଲେ, ମାନେ ମୋ ପାଇଁ ତାଙ୍କ ପେଟ୍ରୋଲ ସାରୁଛନ୍ତି କେମିତି। ଆପଣମାନେ ଦେଖନ୍ତୁ ଥରେ ରାଉଣ୍ଡ ମାରିଗଲେ, ପୁଣି ଥରେ ଆସିଲେ ବୁଲି ବୁଲିକି, ଆରେ ନିଶା ଆମ ଓଡ଼ିଶାର ସମିଲିନ କି ହେଇଛି ଏଠି, ନିଶା କ'ଣ କହୁଛନ୍ତି, ତାକୁ ପୁଣି ରାଉଣ୍ଡ ମାରିକି ଗଲେ, ପୁଣି ବୁଲି ବୁଲିକି ଅନେକି ଗଲେ। ସେଇମାନେ ଆକ୍ଚୁଆଲି ପ୍ରକୃତରେ ନିଶାକୁ କେତେ ଭଲ ପାଆନ୍ତି ସେମାନେ ନିଜେ ପ୍ରମାଣ କରି ଦେଖାଇ ଦେଉଛନ୍ତି ଯେ ନିଶା ଗୋଟେ ଟ୍ରାଡିସନାଲ ଲୁକ୍ରେ ରହିଲେ ବି ନିଶା ଗୋଟେ ସେକ୍ସି କୁଇନ୍, ସେଥିପାଇଁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ନହେଇଥିଲେ ତ ମୁଁ ଏତେବେଳକୁ ମାନେ ଧୂଆଁ କରିସାରନ୍ତିନି। ଆପଣମାନେ ଜାଣିବା ଦରକାର, ଶୁଣନ୍ତୁ ଆଉ ଗୋଟେ ବହୁତ ବଡ଼ ଖୁସି ଖବର, ମୁଁ ଯାଉଛି ଗୋଟେ ବି ଗ୍ରେଡ୍ ମୁଭି କରିବା ପାଇଁ। ଆପଣମାନେ ବି ଆପଣ ଦେଖିବାକୁ ଯିବେ ନା ନାହିଁ? ଯିବେ ନା ନାହିଁ ଭାଇମାନେ? ଠିକ୍ ଅଛି, ଆପଣମାନେ ନ ଯାଆନ୍ତୁ, କିନ୍ତୁ ପ୍ରମୋସନ୍ ତ କର। ବି ଗ୍ରେଡ଼୍ରେ କ'ଣ ଥାଏ ରେ ଭାଇ? ବି ଗ୍ରେଡ଼୍ରେ ସେକ୍ସି ମାନେ ନିଶାମରଣ ଯାହା କହିଛି ସେଇଆ କରିବ। ଓଡ଼ିଶାରେ ଆପଣମାନେ ଦେଖିବେ, ମୋ ଅଡ଼ିଏନ୍ସ ମାନେ ମୋ ଦର୍ଶକମାନେ ସମସ୍ତେ ବି ଲେଖିଛନ୍ତି କମେଣ୍ଟରେ, ଆପଣମାନେ ବି ପଢ଼ିପାରନ୍ତି କମେଣ୍ଟରେ, ମ୍ୟାଡ଼ାମ ଆପଣ କରନ୍ତୁ ଆମେ ଦେଖିବା ପାଇଁ ରେଡ଼ି ଅଛୁ ବିପି ଫିଲ୍ମ। ଆଉ ନର୍ମାଲ ଫିଲ୍ମ କରନ୍ତୁନି ଆଜ୍ଞା, ସେ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ଡୁବିଗଲେଣି, ଆପଣ ସେସବୁ କରନ୍ତୁନି। ମୁଁ ସେଇ ହିସାବରେ ତାଙ୍କୁ ମସଲା ମାର୍କା ଭିଡ଼ିଓ ପୋଷ୍ଟ କରୁଛି, ନାଇଁ ଦେଖିକି କିଛି ଦିନ ମୁଭି ଆସିବା ପର୍ଯ୍ୟନ୍ତ ଦେଖି ମୋ ଟୋକା ମାନେ ଏକ୍ସାଇଟେଡ଼ମେଣ୍ଟ ହେଇକି, ସେମାନେ ଡିମାଣ୍ଡ ସେଇଆ, ମୁଁ କ'ଣ କରିବି ଆଜ୍ଞା। ସେମାନେ ଚାହୁଁଛନ୍ତି ମସଲା, ତ ମସଲା ନଦେଲେ କ'ଣଟା ହେବ ଆଜ୍ଞା? ହଁ, ଏଇଟା ସ୍ୱାଭାବିକ କଥା, ଚିଡ଼ିବେ ସ୍ୱାଭାବିକ କଥା, ଯେ ମୋର ସ୍ୱାଭାବିକ ଯେମିତି ମୁଁ କ'ଣ ବନ୍ଦ କରିଦେଉଛି ପାଟି, ନା ମୁଁ ଚୁପ୍ ରହିଯାଉଛି ଆଜ୍ଞା, ନା ମୁଁ କ'ଣଟା କରିଦେଉଛି, ସେମିତି ସେମାନଙ୍କର ସ୍ୱଭାବ, ସେମାନେ ମୋତେ ଗାଳି ଦେବେ। କିନ୍ତୁ ସମସ୍ତେ ଗାଳି କରୁନାହାନ୍ତିନି, ସମସ୍ତେ ବହୁତ ଭଲ ପାଉଛନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ ବୁଝିପାରନ୍ତିନି ଏଇଟା ଟିକେ ଦୋଷ ଥାଏ, ତ ସେମାନେ କେତେବେଳେ କୋଡ଼ିନେଟ୍ କ'ଣ ସେଇଟା ବେଶିଆ ପୁରୁଷଟା ସେଇଟା ଟିକେ କୋଡ଼ିନେଟ୍ କଲେ ତାର ଭଲ ହବ, ତାର ଯେଉଁ ମାଇକିନାମାନଙ୍କ ସାଙ୍ଗରେ ଯାଉଛି ସେମାନଙ୍କୁ ନେଇକି ଦେଖେଇବନି, ଆରେ ଟିକେ ମୁଡ଼୍ ହବ ସେ ବେଶିଆ ପୁରୁଷର। ନାଇଁ ନିଶାମରଣର ଟିକେ ବି ଗ୍ରେଡ୍ ମୁଭି ଦେଖିଲେ ସେ ରାତିରେ ଯାଉନି, ଯେଉଁ ଯାହାକୁ ବି ଦେଉଛି ଦେଖେଇବ ନିଶାମରଣ ଭିଡ଼ିଓ ଦେଖନ୍ତୁ। ତମେ କେମିତି ଜାଣିଲ ଭଲ ଲୋକ ବୋଲି? ତମେ କ'ଣ ଚଢ଼ିଥିଲ ତା ଉପରେ ବସିଥିଲ? ତ କେମିତି କହୁଛ ଭଲ ଲୋକ ବୋଲିକି? ମୁଁ ବା କହୁଛି ସେମାନେ ବେଶିଆ ପୁରୁଷ ଗୋଟେ ନଖା।